କାରଣ ଇତିହାସକୁ ଯଦି ଦେଖିଲେ ଆପଣ ବୁଝିବେ ଯେ କେହି କେହି ତ 11 ମାସରେ ନୂତନ ବର୍ଷ ନୂତନ ଦିନଟିକୁ ପାଳନ କରନ୍ତି, କେହି କେହି ତ 10 ମାସରେ ନୂତନ ବର୍ଷ ନୂତନ ଦିନଟିକୁ ପାଳନ କରନ୍ତି, ଆଉ କେହି ତ 12 ମାସିକ ବା 12 ମାସରେ ନୂତନ ଦିନ ନୂତନ ବର୍ଷଟିକୁ ପାଳନ କରନ୍ତି। ତ ଏକ ମନୁଷ୍ୟ ଜାତିର ଭିନ୍ନ ଭିନ୍ନ ପ୍ରକାରର ଢଙ୍ଗରେ ନୂତନ ଦିନଟି ନୂତନ ବର୍ଷକୁ ଅଭିନବ ବର୍ଷର ଉପଲକ୍ଷେ ପାଳନ କରନ୍ତି। ଏହା ଆମକୁ ଜଣାଏ ଯେ ମନୁଷ୍ୟର ପାରମ୍ପରିକ କୌଣସି ସ୍ଥାୟୀ ନୁହେଁ କିମ୍ବା ନୂତନତା ନୁହେଁ। ଆଉ କୁହନ୍ତି ସେହି ନୂତନ ଦିନରେ ନୂତନ ବର୍ଷରେ ଯେ ରାଗ ହିଂସା କ୍ରୋଧକୁ ଛାଡ଼ି ନୂତନ ସ୍ୱଭାବ ନୂଆ ଜୀବନ ସୁଖ ଶାନ୍ତିର ପରିଚୟ ନେଇ ଲୋକ ଉପକାରିତା ଭଲ ଚିନ୍ତାଧାରାରେ ଚଳିବାର କଥା କୁହନ୍ତି। କିନ୍ତୁ ଏଇଠି ବାଇବେଲ ଆମକୁ ଶିକ୍ଷା ଦିଏ ବର୍ଷକରେ ନୁହେଁ କିମ୍ବା ମାସକରେ ନୁହେଁ କିମ୍ବା ଦିନକରେ ନୁହେଁ, ପ୍ରତି ମୁହୂର୍ତ୍ତରେ ନୂତନୀକରଣ ହେବା କଥା ଆମକୁ ଶିକ୍ଷା ଦିଏ। କାରଣ ମଣିଷର ମନ ଅତି ପୁରୁଣା ଅଟେ, ଖତ ଗଦାର ଆବର୍ଜନା ପରି ତାକୁ ସଫା କରି ନୂତନୀକରଣ ହେବା କଥା